ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ପ୍ରଚାର କରୁଛୁ ପ୍ରଭାତ ପରିକ୍ରମା। ପ୍ରଯୋଜନା ପ୍ରଜ୍ଞା ପାରମିତା ସାହୁ। ଉପସ୍ଥାପନାରେ ବୈଜୟନ୍ତୀମାଳା ହରିଚନ୍ଦନ। ଶ୍ରୋତାବନ୍ଧୁ ନମସ୍କାର। କଳାର ସାମ୍ରାଜ୍ୟ ହେଉଛି ଏଇ ଓଡ଼ିଶା। এই ଓଡ଼ିଶାର ମାଟି ପାଣି ପବନରେ ଯେମିତି ରହିଛି କଳାର ବାସ୍ନା। ଆମୋଦିତ ହୋଇଛନ୍ତି ପ୍ରତିଟି ଓଡ଼ିଆ। ଗାତ୍ରେ ଗାତ୍ରେ ଛତ୍ରେ ଛତ୍ରେ ଲେଖାଯାଇଛି କଳାର ନାମ। କଳାକୁ ଆଜି ଏଇ ଓଡ଼ିଶା ଗର୍ବିତ। କଳା ନୈପୁଣ୍ୟତା ପ୍ରଦର୍ଶନ କରି ଆଜି ସବୁଠି ଭୁରି ଭୁରି ପ୍ରଶଂସା ସାଉଁଟୁଛନ୍ତି। ଏମିତି ଜଣେ ଗାଁ କଳାକାର। ସେ ଆଜି ଓଡ଼ିଶାର ପ୍ରତିଟି କ୍ଷେତ୍ରରେ ପ୍ରତିଟି ଗାଁରେ ପ୍ରତିଟି ସ୍ଥାନକୁ ଯାଇ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛନ୍ତି। ଏହିପରି ଜଣେ କଳାକାର ଆମ ନିକଟରେ ଆଜି ଅଛନ୍ତି। ତାଙ୍କ ଠାରୁ ଶୁଣିବା କେମିତି ଭାବେ ତାଙ୍କର ଏଇ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, କଳାକାର ଜୀବନର ଅନୁଭୂତି। ନମସ୍କାର, ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ପରିସରକୁ। ଆପଣଙ୍କର ପରିଚୟ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଦେଇଦିଅନ୍ତୁ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ପ୍ରିୟ ଶ୍ରୋତାଗଣ, ମୋର ନାମ ହେଉଛି ଜଳଧର ପରିଡ଼ା। ଗ୍ରାମ ହେଉଛି ସୁରବର୍ତ୍ତାପୁର ଭୁବନ ବ୍ଲକରୁ ଆସିଅଛି, ଜିଲ୍ଲା ଢେଙ୍କାନାଳ। କଳାକାର ଜୀବନକୁ ମୁଁ ପିଲାଟି ଦିନରୁ ଷଷ୍ଠ ଶ୍ରେଣୀରୁ ଆଦରି ନେଇଛି। ପିଲାଦିନୁ ବାପା ଚାଲି ଯାଇଥିଲେ, କିନ୍ତୁ ଗ୍ରାମର ସଂକୀର୍ତ୍ତନ ମାନଙ୍କ ଭାଇମାନଙ୍କ ସହିତ ମିଶି କିଛି ଆଖଡ଼ା କରୁ କରୁ ପ୍ରଭୁଙ୍କ ଭାବରେ ହଜିଯାଇଛି ମଜିଯାଇଛି। ତେଣୁ ସେ କଳାକୁ ଜୀବନ କର୍ମ ରୂପରେ ଧର୍ମ ରୂପରେ ଆଦରି ନେଇ ସବୁକିଛି ତାଙ୍କରି ପାଦ ତଳେ ଅଜାଡ଼ି ଦେଇଛି। ବହୁତ ବଢ଼ିଆ କଥା କହିଲେ ଯେ ଆପଣଙ୍କ ଯେଉଁ ପରିବାରରେ ଏମିତି କିଛି କିଏ କଳାକାର ଥିଲେ ଯାହାର ଛାପ ଆପଣଙ୍କ ଉପରେ ପଡ଼ିଛି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆପଣଙ୍କର ଚଲାପଥ କୁସୁମିତ ହୋଇଛି। ଦୁଃଖୀ ପରିବାରଟି ହେଲେ ମଧ୍ୟ ଆମର ପିତା ନିଜେ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କର କର୍ମ କରନ୍ତି। ସେ ମଧ୍ୟ ପୁରାଣ ଶାସ୍ତ୍ର ଆଲୋଚନା କରନ୍ତି। ବହୁତ ଦିନ ପରେ ପିତାମାତାଙ୍କର ଆଶୀର୍ବାଦରୁ ପ୍ରଭୁ ନିଜେ ଦୌଡ଼େଶ୍ୱରଙ୍କ ପାଖରେ ବାପା ତ୍ରାହି ପଡ଼ିଥିଲେ। ତ୍ରାହି ପଡ଼ିଲା ପରେ 16 ଦିନ ପରେ ପ୍ରଭୁଙ୍କର ଆଶୀର୍ବାଦ ହେଇଥିଲା, ପ୍ରଭୁଙ୍କର ଶୂନ୍ୟବାଣୀ ହେଇଥିଲା। ତାପରେ ଆମେ ଜନ୍ମଗ୍ରହଣ କରିଛୁ। ବହୁତ ବଢ଼ିଆ କଥା। ତେବେ ଯେଉଁ ଆପଣଙ୍କର ଯେଉଁ ଜଳଧର ନାମଟା ଯେତେବେଳେ ଯେଉଁଠି ଉଚ୍ଚାରଣ ହୁଏ, ଏ ନାମର ସାର୍ଥକତା କେମିତି ଭାବରେ ପ୍ରତିପାଦିତ କରିଛନ୍ତି? ଜଳଧର ତ ନାମ ତ କହିଲେ କୃଷ୍ଣଙ୍କର ନାମ ଜଳଧର, ଯିଏ ଜଳକୁ ଧରିଛନ୍ତି ସ୍ୱୟଂ ଭୋଳାନାଥଙ୍କର ନାମ ହେଉଛି ମଧ୍ୟ ଜଳଧର। ତେଣୁ ସେଇ ପ୍ରଭୁଙ୍କର ଅଂଶରେ ପ୍ରଭୁଙ୍କର ଆଶୀର୍ବାଦ ଜନ୍ମ ହୋଇଥିବାରୁ ସେ ନାମକୁ ମୁଁ ସାର୍ଥକ କରିଛି। ତେବେ ଏଇଠି ଗୋଟେ କଥା କହିବେ, ଆପଣ ଯେତେବେଳେ ଷଷ୍ଠ ଶ୍ରେଣୀରୁ କଳାକୁ ଜୀବନର ବ୍ରତ ଭାବେ ଗ୍ରହଣ କଲେ, କେମିତି ଭାବରେ ସେ କଥା ଟିକେ ମନେ ପକାନ୍ତୁ। ସେଦିନର ଯେଉଁ ଅନୁଭୂତି ଆମର ଶ୍ରୋତାବନ୍ଧୁ ଭିତରେ ବାଣ୍ଟନ୍ତୁ। ଚତୁର୍ଥ ପଢ଼ା ବେଳୁ ବାପା ଚାଲି ଯାଇଥିଲେ। ଯଦି ବାପା ଚାଲିଗଲେ, ଆମେ ନିଜେ ପ୍ରଭୁଙ୍କୁ ଖୋଜି ଖୋଜି ପ୍ରଭୁଙ୍କୁ ବାପା ବୋଲି ପ୍ରଭୁଙ୍କୁ ନିଜର ପିତା ଭାବି ତାଙ୍କରି କର୍ମକୁ ଆଦରି ନେଲୁ। ପ୍ରଭୁଙ୍କୁ ଦୁଃଖ ସୁଖର ସବୁକିଛି ବାଣ୍ଟିଲୁ ଏବଂ ତାଙ୍କ ଆଶୀର୍ବାଦକୁ ଅପେକ୍ଷା କରି ଚାଲିଲୁ। ତାଙ୍କୁ ନିଜର ପିତା ଭାବି ତାଙ୍କରି କର୍ମ କରି ଚାଲିଲୁ। ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନକୁ କଳା ରୂପେ ପ୍ରଥମେ ଗ୍ରହଣ କରିଥିଲି ଏବଂ ଇଷ୍ଟ ଭାବରେ ଅନୁଗୁଳ ଚନ୍ଦ୍ରଙ୍କୁ ଗ୍ରହଣ କଲି। କିନ୍ତୁ ସାଧନାର କ୍ଷେତ୍ର ମୋର ରହିଲା ଦୌଡ଼େଶ୍ୱର ମହାପ୍ରଭୁ ଶିବଙ୍କର। ତେଣୁ ମୋ ମତରେ, ମୋ ପାଖରେ, ମୋ ଭାରତବର୍ଷର ଯେମିତି ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର, ସେମିତି ମୋ ପାଖରେ ରାମ ଶ୍ୟାମ କୃଷ୍ଣ ଭୋଳା ମା କାଳୀ ସମସ୍ତେ ଗୋଟିଏ। ମୁଁ ଯେତେବେଳେ ଯାହାର ଭଜନ କୀର୍ତ୍ତନ କରେ ତାଙ୍କୁ ନିଜେ ସବୁ ଏକାକାର କରିଦିଏ। ଏଇଠି ଗୋଟେ କଥା କହିବେ, ହରେ ନାମବ ହରେ ନାମେବ ହରେ ନାମେବ କେବଲମ୍ କଳଉ ନାସ୍ତେବ କଳଉ ନାସ୍ତେବ କଳଉ ନାସ୍ତେବ ଗତିର୍ନଥ। ହରିନାମ ମହାପ୍ରଭୁଙ୍କର ଯେଉଁ ଉଚ୍ଚାରଣ କରିବାରେ ଆପଣଙ୍କର କେମିତି ଭାବରେ ଅନୁଭୂତି ରହିଛି? ଅନୁଭୂତି ହେଉଛି ନାମରେ ଏପରି ରସ ଅଛି, ଏପରି ଭାବ ଅଛି, ଏପରି ଭକ୍ତି ଅଛି। ମଣିଷର ଯେତେ ଅଜ୍ଞାନ ରୂପକ ଅନ୍ଧକାର ଅଛି ସବୁ କାଟିଦିଏ। ମଣିଷକୁ ଏକ ନୂତନ ଦିଗ ଦେଖାଇ ଦିଏ, ନୂତନ ଦିଗ୍ଦର୍ଶନ ଦିଏ ଏବଂ ନିଜ ଭିତରେ ସର୍ବଶକ୍ତି ମଧ୍ୟ ଦେଇଦିଏ। ସେ ନାମର ଶକ୍ତି ଏପରି ଅଛି, କୌଣସି ପାପ ତାପ ମଣିଷ ପାଖରେ ପ୍ରବେଶ କରିପାରେ ନାହିଁ। ରାଗ ହିଂସା ଗର୍ବ ଦମ୍ଭ ଅଭିମାନ ସବୁକିଛି ହଜିଯାଏ। ଆପଣ ଯେଉଁ କଳା ପରିବେଷଣ କରନ୍ତି, କ'ଣ କ'ଣ ଆପଣଙ୍କର ରହିଛି? ଭଜନ, ଜଣାଣ, କୀର୍ତ୍ତନ? ମୁଁ ତ ପିଲାଟି ଦିନୁ ସବୁ କବି, ଯେତେ କବି କଳାକାର ଅଛନ୍ତି ସମସ୍ତଙ୍କର କଳାକୁ ଆଦରି ନେଇଥାଏ। ତାଙ୍କର ଭଜନ, କୀର୍ତ୍ତନ, ଜଣାଣ, ଚୋଖି, ଚମ୍ପୁ, ଛାନ୍ଦ ସବୁକିଛି ଗାଏ। କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କ କୃପା କରୁଣାରୁ ନିଜସ୍ୱ ରଚନା ସେ ରାମଙ୍କର, ଶ୍ୟାମଙ୍କର, ଜଗନ୍ନାଥଙ୍କର, ଭୋଳିଆ ବାବାଙ୍କର, ମାଆଙ୍କର ସମସ୍ତଙ୍କର କିଛି ନା କିଛି ଗୀତ ରଚନା କରୁଛି ବିଭିନ୍ନ ସ୍ୱରରେ। 750 ଭଳିଆ ଗୀତ ରଚନା କରିନି। ଆପଣ ପ୍ରକୃତିରେ ଜଣେ କଳାକାର ନୁହନ୍ତି, ଏକାଧାରରେ ହେଉଛନ୍ତି ଜଣେ ଲେଖକ ଏବଂ ବାଦ୍ୟକାର ଏବଂ ନିଜେ ଜଣେ କଣ୍ଠଶିଳ୍ପୀ।
ତେବେ ଏଇ ଯୋଉ ଗୋଟେ କଥା କହିବେ ଆପଣଙ୍କର ସ୍ୱରଚିତ ଭଜନ ଜଣାଣ ଛାନ୍ଦ ଚମ୍ପୁ ଚୌତିସା ଏସବୁ ଭିତରୁ ଗୋଟେ ବଜେଇକିରି ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଶୁଣାନ୍ତୁ। ଦୌଡ଼େଶ୍ୱରେ ବସିଛ ହେ ଭୋଳାନାଥିଆ ଜଗତେ ନାହିଁ କେ ଦିଅ ଜଗତେ ନାହିଁ କେ ଦିଅ ତୁମ୍ଭ ଭଳିଆ ଦୌଡ଼େଶ୍ୱରେ ବସିଛ ହେ ଭୋଳାନାଥିଆ ଦୌଡ଼େଶ୍ୱରେ ବସିଛ ହେ ଭୋଳାନାଥିଆ। ସୁନ୍ଦର ଭାବରେ ପରିବେଷଣ କଲେ ଦୌଡ଼େଶ୍ୱର ମହାଦେବଙ୍କ ଉପରେ ଏଇ ଯୋଉ ଭଜନଟି ଏଇଟା ଆପଣ ନିଜେ ଲେଖିଛନ୍ତି। ଆଜ୍ଞା ଏମିତି କେତୋଟି ଭଜନ ଜଣାଣ ଛାନ୍ଦ ଚମ୍ପୁ ଚୌତିସା ଲେଖିଛନ୍ତି? 700 ଭଳିଆ ଆଜ୍ଞା ଲେଖିଛି। 700। ଏ କେବଳ ଏଇ ଯୋଉ ଦୌଡ଼େଶ୍ୱର ମହାପ୍ରଭୁଙ୍କ ଉପରେ ନା ଅନ୍ୟ? ନା ସବୁ ଠାକୁରଙ୍କ ଉପରେ ଚୈତନ୍ୟ ମହାପ୍ରଭୁ ଅନୁକୂଳ ଚନ୍ଦ୍ର ରାମଙ୍କର କୃଷ୍ଣଙ୍କର ମା ଦୁର୍ଗାଙ୍କର ତାରିଣୀଙ୍କର ବିଭିନ୍ନ ବିଭିନ୍ନ ବେଶୀ ବେଶୀ ଭୋଳାନାଥଙ୍କର ଶିବଙ୍କ ଉପରେ ଲେଖା ହେଇଛି ଆଉ। ଆପଣଙ୍କର ଶୈବ ଭକ୍ତ ଆଜ୍ଞା ବେଶୀ ଶିବଙ୍କୁ ଭଲ ପାଆନ୍ତି। ତ ସର୍ବଭକ୍ତ ଆଉ ଶୈବ ଭକ୍ତ କହିଲେ ହବ କି? ମୋ ମତରେ ତ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ସବୁ ଗୋଟିଏ ଆଉ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଜ୍ଞା ଠିକ ବହୁତ ବଢିଆ କଥା। ତେବେ ଆପଣ ଏଇ ଯୋଉ କଳା ପରିବେଷଣ କରୁଛନ୍ତି କୋଉ କୋଉ କ୍ଷେତ୍ରକୁ ଯାଇକିରି କଳା ପରିବେଷଣ କରିଛନ୍ତି ଏବଂ ନିଜର ଯୋଉ କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି ପ୍ରତିପାଦିତ କରିଛନ୍ତି? ଦଳବଳ ସାଙ୍ଗରେ ଯାଇଛି, ରଥଯାତ୍ରା ଯାଇଛି, ରାସବିହାରୀ ମଠକୁ ଯାଇକି କୀର୍ତ୍ତନ କରି ଆମର ଓଡ଼ିଶାର ସୁନାମ ଧନ୍ୟ କ୍ଷେତ୍ର ହେଉଛି ରାସବିହାରୀ ମଠ, ସେଠି କୀର୍ତ୍ତନ କରି ଯାଇଛି। ଢେଙ୍କାନାଳ ମଧ୍ୟ ରଥଯାତ୍ରାକୁ ଆସିଛି ଏବଂ ସରକାରଙ୍କର ମଧ୍ୟ ବହୁତ କାର୍ଯ୍ୟକ୍ରମରେ ମୁଁ କଳା ପ୍ରଦର୍ଶନ କରିଛି। ସହଯୋଗିତା ଆଉ ଡେଙ୍ଗୁ ମ୍ୟାଲେରିଆ ବିଷୟରେ, ସ୍ୱଚ୍ଛ ଭାରତ ବିଷୟରେ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଥିଲା ତାକୁ ନିଜସ୍ୱ ରଚନା ଆଉ ନିଜେ ଗାଇଛି, ଦଳବଳ ସହିତ ପ୍ରଚାର ପ୍ରସାର କରିଛି। ବହୁତ ବଢିଆ କଥା। ତେବେ ଏଇ ଯୋଉ ସବୁ ଜାଗାକୁ ଯାଆନ୍ତି ଆପଣଙ୍କର କେମିତି ଅନୁଭୂତି ରହିଛି? କୋଉଠି ଏମିତି କିଛି ରହିଛି ଆପଣଙ୍କର ଅନୁଭୂତି ରହିଛି ଯାହାକୁ ଆପଣ ଏ ଜୀବଦଶା ଭିତରେ ମଧ୍ୟ ଭୁଲି ପାରିବେନି, ଆଉ ଯେତେବେଳେ ଆପଣ ମନେ ପକେଇବେ ସେତେବେଳେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଏବଂ ଆପଣଙ୍କର ଏମିତି କିଛି ରହିଛି ସ୍ମୃତି ଆଉ ଅନୁଭୂତି ବିଜଡ଼ିତ କିଛି ମୁହୂର୍ତ୍ତ? ଅଛି ଆଜ୍ଞା, ଅଛି। ବହୁତ ଜାଗାରେ ପୁରସ୍କୃତ ହେଇଛି ପ୍ରଭୁଙ୍କର କୀର୍ତ୍ତନ ଭଜନ କରି ନାମ କୀର୍ତ୍ତନ କରି ବହୁତ ଜାଗାରେ ପୁରସ୍କୃତ ହେଇଛି। ବହୁତ ଜାଗାର ଅନୁଭୂତି ମଧ୍ୟ ରହିଛି ଏବଂ ବହୁତ କ୍ଷେତ୍ରରେ କପିଳାସ ଯାଇଛି, କପିଳାସରେ ମୁଁ ତନ୍ମୟ ହେଇଯାଇଛି, ପ୍ରଭୁଙ୍କ ଭାବରେ ତନ୍ମୟ ହେଇଯାଇଛି। ଦୌଡ଼େଶ୍ୱର ମଧ୍ୟ ଯେତେବେଳେ ଆସେ ମୁଁ ସେତେବେଳେ ନିଜର କିଛି ଭାବ ହଜେଇ ଦିଏ। କେତେବେଳେ ତଉଲିଆ ପିନ୍ଧେ, କେତେବେଳେ ଧୋତି ପିନ୍ଧେ, କେତେବେଳେ ଆଡ଼ମ୍ବର ହଉ ସାଡ଼ମ୍ବର ହଉ ମୋ ପାଖରେ ସବୁ ହଜିଯାଏ। ତେବେ ଆପଣ ଯେତେବେଳେ ଏଇ ଯୋଉ ଭଜନ କୀର୍ତ୍ତନ ଭିତରେ ବୁଡ଼ି ଯାଆନ୍ତି, ମଜିଯାଆନ୍ତି, ହଜିଯାଆନ୍ତି, କେମିତି ଲାଗେ ଆପଣଙ୍କୁ? ଯୋଉ ମନ ଭିତରେ ଯୋଉ ଉନ୍ମାଦନା, ଯୋଉ ତଲ୍ଲୀନତା ଭାବ ପ୍ରଭୁଙ୍କ ସହିତ ଏକାକାର ହେଇଯାଏ। ଯେତେବେଳେ ପ୍ରଭୁଙ୍କ ସହିତ ଏକାକାର ହେଇଯାଏ ସେତେବେଳେ ପିଲାପିଲି ଘର ସଂସାର ସବୁକିଛି ମୋ ମନରୁ ହଜି ଯାଇଥାଏ। କର୍ମଟାକୁ ମୁଁ ପାର୍ଶ୍ୱରେ ଦେଇ ଧର୍ମ ମତରେ ପ୍ରଭୁଙ୍କ ପାଖରେ ତାଙ୍କୁ ସବୁକିଛି। ଘଟଣା ଆଉ ଦୁର୍ଘଟଣା ଏଇ ଯୋଉ ସମାହାରରେ ଜୀବନଟା ଗଠିତ, ଏମିତି କିଛି ଘଟଣା ଘଟିଛି ଆପଣଙ୍କ ଜୀବନରେ ଏବଂ ଦୁର୍ଘଟଣା ଘଟିଛି ଯାହାକୁ ଆପଣ ପାସୋରି ପାରିବେନି? ହଁ, ଏମିତି ବହୁତ ଘଟଣା ଦୁର୍ଘଟଣା ଅଛି। ଏ ତ ଜନମାନସ ଆଗରେ ପରିପ୍ରକାଶ ଯୋଗ୍ୟ ନୁହଁ। ପ୍ରଭୁ ନାମରେ ବିନା କାରଣରେ କିଛି ନଥାଇ ମଧ୍ୟ ଅହଙ୍କାରୀ ଲୋକମାନଙ୍କର ଆକ୍ରୋଶ ଭାବ ଆସିଛି, ମଧ୍ୟ ଚାପଡ଼ା ମାଡ଼ ଖିଆ ହେଇଛି। ପ୍ରଭୁ ନାମ ପ୍ରଚାର କରିବାକୁ ଯାଇ ସତ୍ସଙ୍ଗ ହଉ କୀର୍ତ୍ତନ ହଉ ବ୍ୟାଘାତ ମଧ୍ୟ ବହୁତ ଜାଗାରେ ଉପଲବ୍ଧ କରାଯାଇଛି। ତେବେ ଆମର ଯୋଉ ଶ୍ରୋତା ବନ୍ଧୁମାନେ ଆପଣଙ୍କର ତ ଭଜନ ଶୁଣିଲେ ଦୌଡ଼େଶ୍ୱର ମହାଦେବଙ୍କର, ଆଉ ଗୋଟିଏ ସୁନ୍ଦର ମନୋଲୋଭା ଏବଂ ଶରୀର ତତ୍ଵ ଭଜନ ଗୋଟେ ଗାଇକି ଶୁଣାଇ ଦିଅନ୍ତୁ। ରେ ଅଭୁଲା ମନ ଦିବାନିଶି ହରି ନାମ କର ଭଜନ, ରେ ଅଭୁଲା ମନ ଭୁଲା ମନ ଭୁଲା ମନ ଦିବାନିଶି ହରି ନାମ କର ଭଜନ, ନ ରହିବ ରୋଗ ଶୋକ, ନ ରହିବ ରୋଗ ଶୋକ ମାୟା ବନ୍ଧନ, ରେ ମନ ମାୟା ବନ୍ଧନ, ରେ ଅଭୁଲା ମନ ଦିବାନିଶି ସତ ନାମ କର ଭଜନ, ଦିବାନିଶି ହରି ନାମ କର ଭଜନ, ଧର୍ମ ସିନାଏକା ମହତ ପଣିଆରେ ମହତ ପଣିଆ
ତତ୍ତ୍ୱ ଭଜନଟି ମଧ୍ୟ ଶୁଣେଇଦେଲେ। ଆଜିର ଯେଉଁ କଳୁଷିତ ସମାଜରେ ହଜି ଯାଉଛି ଯେଉଁ ଓଡ଼ିଶୀ ଛାନ୍ଦ, ଚମ୍ପୁ, ଚଉତିଶା, ଜଣାଣ, ଭଜନ, ୟା ଭିତରେ ଆମେ କ'ଣ ସେମାନଙ୍କୁ ବାର୍ତ୍ତା ଦେବା? ଆମର ଯେଉଁ ପୂର୍ବସୂରୀମାନେ ଥିଲେ ତାକୁ ବଞ୍ଚେଇ ରଖିଥିଲେ। ଶ୍ରୋତାମାନଙ୍କୁ ମୋର ନିବେଦନ, ସବୁବେଳେ ଓଲ୍ଡ ଇଜ୍ ଗୋଲ୍ଡ। ପୁରୁଣା ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ପୂର୍ବସୂରୀମାନେ ଥିଲେ, କବି ଆଉ ପ୍ରାବନ୍ଧିକ, ଲେଖକ, ଗାଳ୍ପିକ, ଔପନ୍ୟାସିକ, ଯେଉଁ ଗାୟକମାନେ ଥିଲେ, ତାଙ୍କର ଯେଉଁ ଭଜନ, ଜଣାଣ, କୀର୍ତ୍ତନ ସବୁ ରହିଥିଲା, ଯେଉଁ କାବ୍ୟ ଉପନିଷଦ ଥିଲା, ତାକୁ ଯେଉଁ ଭାଗବତ, ଯେଉଁ ଗୀତା ଆମେ ପାଠନ କରୁଥିଲେ, ସେତେବେଳର ଧର୍ମ କର୍ମ ସବୁ ଅଲଗା ଥିଲା। ବର୍ତ୍ତମାନ କଳିଯୁଗର କଳି ଚାହୁଁଛି ମାନବ ସମାଜକୁ ଧ୍ୱଂସ ମୁଖକୁ ନେଇଯିବ। ବିଜ୍ଞାନର ଅଗ୍ରଗତି ହେଇଛି, କିନ୍ତୁ ବହୁତ ପତନ ଦିଗକୁ ମଣିଷକୁ ନେଇଯାଉଛି। ନିବେଦନ କରିବି, ସମସ୍ତେ କିଛି ନା କିଛି ପ୍ରତ୍ୟୁଷରୁ ପ୍ରତିଦିନ ନିତ୍ୟ ନୈମିତିକ କିଛି ନା କିଛି ଭାଗବତ ପାଠ କରନ୍ତୁ, ରାମାୟଣ ପାଠ କରନ୍ତୁ, ବା ସନ୍ଧ୍ୟା ସକାଳେ ହରିନାମ କରନ୍ତୁ, ବା ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତୁ, ନଚେତ ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କର ପ୍ରାର୍ଥନା ସନ୍ଧ୍ୟା ସକାଳେ କଲେ ନିଜର ତନୁ, ମନ, ଧନ ସବୁକିଛି ସାଫଲ୍ୟ ମଣ୍ଡିତ ହେବ। ବହୁତ ବଢ଼ିଆ କଥା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ପାଠ କଲେ ଯେ ପ୍ରକୃତିରେ ମନ ତଲ୍ଲୀନ ହୋଇଯାଏ। ଆମେ ସମସ୍ତେ ସେଇ ଧର୍ମ କର୍ମ ଆଡ଼କୁ ଯଦି ଯିବା, ସେ ରାମ ରାଜ୍ୟରେ ବସତି କରିପାରିବା। ତେବେ ଏଇଠି ଗୋଟେ କଥା କହିବା, ଜଳଧର ବାବୁ, ଆପଣ ଯେଉଁ ପରିବେଷଣ କରୁଛନ୍ତି ଯେଉଁ ବାଦ୍ୟ ଯନ୍ତ୍ରଟି, ଇଏ ଗୋଟେ ଅଦ୍ଭୁତ ପ୍ରକାର ଲାଗୁଛି। ଆଜ୍ଞା, ମୁଁ ତ ଶ୍ରୋତାବନ୍ଧୁମାନଙ୍କୁ ଦେଖାଇ ପାରିବିନି, ତଥାପି ଆମ କଥା ମାଧ୍ୟମରେ ଆପଣ ତାର ପ୍ରାସଙ୍ଗିକତା ରଖିବେ ଏବଂ ତାର ଗଠନ ଶୈଳୀ ସମ୍ପର୍କରେ ଆମ ଶ୍ରୋତାବନ୍ଧୁମାନଙ୍କୁ ଜଣାଇଦେବେ। ଏଇଟା ଲାଲରେ ଯାଉନି, ଖୋଳରେ ଯାଉନି, କି ମର୍ଦ୍ଦଳରେ ଯାଉନି। ତେବେ ଏଇ ବାଦ୍ୟଯନ୍ତ୍ରଟି କ'ଣ ସ୍ୱତନ୍ତ୍ର ପ୍ରକାର? ଶ୍ରୋତାମାନଙ୍କୁ ଅନୁରୋଧ କରୁଛି, ପୂର୍ବରୁ ଯେଉଁ ଖୋଳ ଥିଲା, ଯେଉଁ ମୃଦଙ୍ଗ ଥିଲା, ସେ ମଧୁର ସ୍ୱର ସମସ୍ତଙ୍କୁ ହଜେଇ ଦେଉଥିଲା, ମଜେଇ ଦେଉଥିଲା। କିନ୍ତୁ ତାର ଯେଉଁ ବ୍ୟୟବହୁଳ ହେଲା, ଆଉ ତାକୁ ଯେଉଁ ରକ୍ଷଣାବେକ୍ଷଣ କରିବା ପାଇଁ ଯେଉଁ ମଣିଷ ପାଖରେ ଆଉ ସମୟ ନାହିଁ, କି ସେ ସ୍ୱର ଅପେକ୍ଷା ବର୍ତ୍ତମାନର ଅତ୍ୟାଧୁନିକ ଲୋକମାନେ ଟିକେ ହିଟେଡ୍ ସ୍ୱର ଶୁଣିବାକୁ ଭଲ ପାଇଲେ। ବାଦ୍ୟଯନ୍ତ୍ର ପାଖରେ ଅଛି, ଦୁଇଟା ଖୋଳ ଅଛି, ହାରମୋନିୟମ ଦୁଇଟି ଅଛି, ଅର୍ଗାନିକ କ୍ୟାସିଓଟି ଅଛି, ତବଲା ମଧ୍ୟ ଅଛି, ଗିନି, ଝାଞ୍ଜ ଫାଞ୍ଜ ସବୁ ବହୁତ ଜିନିଷ ରଖିଛି। କିନ୍ତୁ ଏଟାକୁ କାହିଁକି ଆଦରି ନେଇଛି ନା, ଖୋଳ ବର୍ଷା ଦିନେ ଫାଟି ଯାଉଛି, ତବଲା ଫାଟି ଯାଉଛି। ତା ଅପେକ୍ଷା ଏଥିରେ ଟିକେ ଲୋକମାନେ ଅଧିକ ନାଚ କରୁଛନ୍ତି, ନୃତ୍ୟରେ ଭାବ ବିଭୋର ହେଇଯାଉଛନ୍ତି। ତେଣୁ ଯେହେତୁ ମୃଦଙ୍ଗଟେ ସଜାଡ଼ିବା ବା ତବଲାଟେ ସଜାଡ଼ିବା ପାଇଁ ବହୁତ ଅର୍ଥ ଦରକାର ହେଉଛି, କିନ୍ତୁ ଏଥିରେ ଅଳ୍ପ ପରିଶ୍ରମରେ ଦୁଇଟି ଡଫୁଲିକି ମୁଁ ଦୁଇ କରି ସଜାଡ଼ି ଗୋଟିଏ ପାଣି ପାଇପିକି କିଛି ହିଟର ନଟ୍ ବୋଲ୍ଟ ନେଇ ଗଠନ କରିଛି। ତେଣୁ ବହୁତ ଚିତ୍ର କରି ତାକୁ ଚାନ୍ଦୁଆ ଲଗେଇ, ଘୁଙ୍ଗୁର ଲଗେଇ ତାକୁ ମୁଁ ବର୍ତ୍ତମାନ ପରିବେଷଣ କରୁଛି। ଶ୍ରୋତାବନ୍ଧୁମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଡଫଲି ଦୁଇଟାକୁ କେମିତି ଭାବରେ ଆମର ଜଳଧର ବାବୁ ନୂତନ ଢଙ୍ଗରେ ତିଆରି କରିଛନ୍ତି। ତେବେ ଆପଣଙ୍କ ଘର ପରିବାର ବିଷୟରେ ଟିକେ କଥା ହେବା। ଆପଣଙ୍କର ପରିବାରରେ ସବୁ କିଏ କିଏ ଅଛନ୍ତି? ପରିବାର ତ ବାପା ମା ଚାଲି ଯାଇଛନ୍ତି। ଆମେ ହେଉଛୁ 4 ଭାଇ। ବଡ଼ ଭାଇଙ୍କ ନାଁ ଦେବରାଜ ପରିଡ଼ା, ମୋ ନାଁ ଜଳଧର ପରିଡ଼ା, ମୋ ତଳ ଭାଇ ନାଁ ପ୍ରସନ୍ନ ପରିଡ଼ା, ତାପରେ ଭାଇ ନାଁ ହେଉଛି ପ୍ରତାପ ପରିଡ଼ା। ସମସ୍ତେ କିଛି ନା କିଛି କର୍ମରେ ନିୟୋଜିତ। ତେବେ ଆପଣଙ୍କର ଏଇଟା କ'ଣ ଯୌଥ ପରିବାର? ଆଜ୍ଞା। ଆପଣଙ୍କର ପେଶା କ'ଣ ପ୍ରକୃତରେ? ପେଶା ତ ଆଉ କିଛି ନାହିଁ। ଆଉ ପେଶା ସବୁ ଯେତେ ଯାହା ଥିଲେ ବି ପେଶା ତ ଏହାକୁ ମୁଖ୍ୟ ପେଶା କରିଛି। ବିଲବାଡ଼ି ଥିଲେ ମଧ୍ୟ ଚାଷବାସ କରିହେଉନି, ସମୟ ତ ନାହିଁ। ଆଉ ବସିଲେ, ଉଠିଲେ, ଶୋଇଲେ ପ୍ରଭୁଙ୍କର କର୍ମ। କେତେବେଳେ ଫାଙ୍କା ରହିଲେ ଗୀତ ଲେଖା ଚାଲିଲା, କେତେବେଳେ ଗୋଟେ କୀର୍ତ୍ତନ ଗଲେ ଦିନ ତମାମ ଚାଲିଗଲା। ଏଇପରି ଚାଲିଛି, ପ୍ରଭୁଙ୍କ ଆମର ଚାଲିଛି। ତ ପେଶା ହେଉଛି କଳାକାର। ଆପଣଙ୍କର ସନ୍ତାନ ସନ୍ତତି? ଗୋଟିଏ ଝିଅ, ଗୋଟିଏ ପୁଅ। ସେମାନେ ମଧ୍ୟ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ମଧ୍ୟ ଗାନ କାମ କରୁଛନ୍ତି। ଅର୍ଥ ସର୍ବସ୍ୱ ସମାଜରେ ବଞ୍ଚିବାକୁ ହେଲେ ଅର୍ଥର ନିହାତି ଆବଶ୍ୟକତା ରହିଛି। ଅର୍ଥଟା ବଡ଼ ଜିନିଷ ନୁହେଁ। ଯଦି ପ୍ରଭୁଙ୍କର ନିଜର, ମୁଁ ଯଦି ପ୍ରଭୁଙ୍କୁ ତନ ମନ ଧନ ଦେଇଦେଇଛି, ସବୁ ଥାଇ ଯଦି ତୁମ୍ଭେ ନାହଁ ପ୍ରଭୁ କିଛି ନାହିଁ ଜୀବନରେ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛ ଜୀବନରେ। ସିଏ ତ ହେଉଛନ୍ତି ପରଶମଣି, ସିଏ ସବୁ କିଛି ଦେବେ। ତେଣୁ ତାଙ୍କୁ ତ ମୁଁ ତନ ମନ ଧନ ଦେଇଦେଇଛି। ତେଣୁ ମୋର କିଛି କେତେବେଳେ ଅଭାବ ଅସୁବିଧା ନାହିଁ। ପ୍ରଭୁ ସବୁବେଳେ ଯେତେବେଳେ ଯାହା ଦରକାର ସବୁ ଯୋଗାଇ ଦେଉଛନ୍ତି। ଜୀବିକା ଖଣ୍ଡେ ପ୍ରଭୁ ଦେଇଛନ୍ତି, ବିଲବାଡ଼ି ଖଣ୍ଡେ ଅଛି, ତାକୁ ଚାଷବାସ କରାହେଉଛି। ଏବଂ ଏଇ କଳା ସଂସ୍କୃତିରୁ ମଧ୍ୟ ପାଲା ହେଉ, ପ୍ରବଚନ ହେଉ, କି କୀର୍ତ୍ତନ ହେଉ, ପ୍ରଭୁ କିଛି କିଛି ଦେଉଛନ୍ତି ନା, ଭାଇମାନେ ମା ମାନେ କିଛି ଦେଉଛନ୍ତି ନା। ଆପଣ କିନ୍ତୁ ଆପଣ ସୁନ୍ଦର ରାଗ କିମ୍ବା ଚୋଖି ଶୁଣେଇ ଦିଅନ୍ତୁ। ଜଗନ୍ନାଥଙ୍କ ବିଷୟରେ ଗୋଟେ ଚୋଖିରେ ଗାଉଛି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ, ଘୋଷ ରଥ ହେ ଚଢ଼ି ନନ୍ଦୀ, ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାନ, ଦୁଃଖୀ ଜଣାଇଲେ ଦୁଃଖ କେବେ
ହେ କେବେ ହେନୁ ଅବିମୁଖ ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ ସେହି ପ୍ରଭୁ ନୁହଁ କି ତୁମେ ସେହି ପ୍ରଭୁ ନୁହଁ କି ତୁମେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ। ଆପଣଙ୍କର ଧର୍ମପତ୍ନୀ ଘରଣୀ ଅର୍ଦ୍ଧାଙ୍ଗିନୀ କେମିତି ଭାବରେ ଆପଣଙ୍କୁ ସହଯୋଗ କରନ୍ତି ଏଇ କଳାକୁ ନେଇକିରି? ଭକ୍ତର ଜାଗତିକ ସଂସାରଟା ଦୁଃଖମୟ, କାରଣ ସେ କାହାକୁ ଟଙ୍କାଟେ ଦେଇପାରିବନି, କେହି ତାକୁ ଟଙ୍କାଟେ ମାଗି ପାରିବେନି, ଏହିପରି ଭଗବାନ ଚଳାନ୍ତି। ତେଣୁ ମୋର ଧର୍ମପତ୍ନୀ ମଧ୍ୟ ମୋର ଏ କଳାକାର କ୍ଷେତ୍ରରେ କଳା ଜୀବନରେ ବହୁତ ତାର ଅବଦାନ ରହିଛି। କେତେବେଳେ ସେ ଦିନେ ହେଲେ କିଛି ମାଗି ନାହିଁ କି ଅଭିଯୋଗ କରେନି ମୋର ଏଟା ନାହିଁ ସେଟା ନାହିଁ କିଛି ନାହିଁ। ସେ ଜାଣିଛନ୍ତି ମୋ ସ୍ୱାମୀଙ୍କର ରୋଜଗାର ଏଇଆ, ତେଣୁ ସେ ଅତି ଉତ୍ତମ ଭାବରେ ମୋ ସଂସାରଟି ଚଳାଉଛନ୍ତି। ଭଲ ଗୃହିଣୀ, ଆଜ୍ଞା, ଭଲ ଘରଣୀ, ଆଜ୍ଞା। ଆଉ କ'ଣ କହିବେ? ସବୁ ଧର୍ମ ସହଧର୍ମିଣୀ, ପତ୍ନୀ ପତନରୁ ଉଦ୍ଧାର କରନ୍ତି ପତ୍ନୀ, ସବୁ କିଛି। ଆଉ ବହୁତ ବଢ଼ିଆ। କ'ଣ ଆପଣ ଦିଗ୍ଦର୍ଶନ ଦେବେ ଆଗାମୀ ପିଢ଼ି ପାଇଁ, ଆଗାମୀ ଯୁଗ ପାଇଁ ଏବଂ ସୁନ୍ଦର ପୃଥିବୀ ପାଇଁ, ସୁନ୍ଦର ବିଶ୍ୱ ପାଇଁ ଏଇ ଯେଉଁ କଳାକୁ ନେଇକିରି କେମିତି ଭାବରେ ଅଧୋପତନମୁଖୀ ସମାଜକୁ ଆହୁରି ଆଗକୁ ଆଣିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି? ମଣିଷ ଭିତରେ କେଉଁ କେଉଁ ଗୁଣ ଆମର ପରିସ୍ଫୁଟ ହେବା ଦରକାର? ପୂର୍ବରୁ ତ ଏ ବିଷୟରେ ଆଲୋଚନା ହେଲା ଯେ ବର୍ତ୍ତମାନ ସମାଜରେ କିପରି ପରିବର୍ତ୍ତନ ଆସିବ। ପ୍ରଥମ କଥା କହିବି, ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଜୀବନଟା ଯଦି ଗୁରୁ ଗ୍ରହଣ ନ କଲେ ଜୀବନଟା କେବଳ ମୁଖ୍ୟ ମୁକ୍ତି ଦିଗକୁ ଯାଇପାରିବ ନାହିଁ। ନିଜର ଗର୍ବ ଦମ୍ଭ ଅହଙ୍କାର ଏ କେବେ ହେଲେ କମିବ ନାହିଁ। ତେଣୁ ଗୁରୁମୟ ଜୀବନ ପ୍ରଥମେ ହେବାକୁ ପଡ଼ିବ। ସେ ରାମ ହୁଅନ୍ତୁ, ଶ୍ୟାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତି, ଯୀଶୁ ହୁଅନ୍ତୁ, ଯାହାକୁ ହଉ ଆପଣ ଜୀବନର କାଣ୍ଡାରୀ ରୂପେ ତାଙ୍କୁ ଗ୍ରହଣ କଲେ ସିନା ତାଙ୍କ ପ୍ରେରିତ ପଥ ଅନୁସାରେ ଚାଲିବ। ତେଣୁ ଗୁରୁ ଗ୍ରହଣ ନିହାତି ଅନିବାର୍ଯ୍ୟ। ଗୁରୁଙ୍କୁ ଗ୍ରହଣ କରି ତାଙ୍କରି ଆଦେଶ ଅନୁସାରେ ଯଦି ନିଜର ଜୀବନକୁ ଚଲେଇବେ ତାହେଲେ ନିଜର ଜୀବନ ସୁଖମୟ, ଶାନ୍ତିମୟ, ଭଲ ପଥରେ, ମଙ୍ଗଳ ପଥରେ ଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ପଦେ କୀର୍ତ୍ତନ କରିଦେଉଛି, ଶେଷ କୀର୍ତ୍ତନ। ତେଣୁ ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା। ଯିଏ ଗୁରୁ ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏ ଗୁରୁ ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପରମ ବ୍ରହ୍ମ ପୁରୁଷ ସେ ବ୍ୟାପ୍ତ ଚରାଚର, ଅନାଦି ସେ ରାହତ, অনাদি সে অনাহত নাদর মূর্ধনা, গুরু বিনারে মন নাম মিলে না, গুরু বিনারে মন শ্যাম মিলে না। ତେଣୁ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସାକାର ରୂପ ଭାବି ତାଙ୍କରି ଯଦି ଚରଣ ତଳେ ନିଜର ମଥାକୁ ଲୁଟିଦେବ ତାହେଲେ ସତ୍ୟ ଯୁଗର ନିଶ୍ଚୟ ସନ୍ଧାନ ପାଇବ, ସତ୍ୟ ପଥରେ ମନ ଯିବ ଏବଂ ସୁନ୍ଦର ପୃଥିବୀର ସେଇ ରାମ ରାଜ୍ୟର ଅନୁଭବ ଆପଣମାନେ ଜଗତବାସୀ ବିଶ୍ୱବାସୀ କରିପାରିବେ। ସୁନ୍ଦର କଥା କହିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ଭବ ବନ୍ଧନରୁ ମୁକ୍ତ ହେବେ ନିଶ୍ଚିତ ଭାବେ। ତେବେ ଆପଣ ଜଣେ ଭଲ କଳାକାର ଏବଂ ଆଜି ଆସିକିରି ଆମ ଆକାଶବାଣୀ ଜୋରନ୍ଦାରେ ଆପଣଙ୍କର ବହୁତ ଗୁଡ଼ିଏ ସୁନ୍ଦର ମୂଲ୍ୟବାନ ମାର୍ଗଦର୍ଶନ କଲେ ଏବଂ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ କଳା। ଶୁଣିଲି ଲୋକଗୀତ ଶିଳ୍ପୀ ଜଳଧର ପରିଡ଼ାଙ୍କ ସହ ଏକ ଅନ୍ତରଙ୍ଗାଳାପ। ତାଙ୍କୁ ସାକ୍ଷାତ କରିଥିଲେ ଜିତେନ୍ଦ୍ର କୁମାର ପାଣି। ଆକାଶବାଣୀ ଜୋରନ୍ଦା। ଶୁଣନ୍ତୁ କେତୋଟି ଓଡ଼ିଆ ଆଲବମ୍ ଗୀତ। ପ୍ରଥମେ ଶିଳ୍ପୀ